ମୁହଁ ଟାଣ କରିକି ଆସି ମଧ୍ୟ କହୁଛନ୍ତି ଛାଡ଼ିବିନି ଆଉ କ'ଣ କରିବି। ଏ କେଉଁଭଳି ଭାବରେ କେଉଁଭଳି ମାନସିକତା। ମୋର ଦାବି ବା ମୋର ଅନୁରୋଧ ବି ରହିବ ଯେ ଏଟା ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହା ବିରୋଧରେ କରାଯାଉ। ଆଉ ମୁଁ ଏଟାକୁ ଘୋର ନିନ୍ଦା କରୁଛି। ମୁଁ ଆସିଥିଲି ଶରତକୁ ଦେଖିବାକୁ, ଏଠି ମୋର ସାମ୍ବାଦିକ ଭାଇମାନେ ଦେଖା ହେଲେ ଏବଂ ଯେଉଁ ଘଟଣାଟି ଘଟିଛି ଦୁଇ ତିନି ଦିନ ତଳେ ଯେ ଜଣେ ମହିଳା ସାମ୍ବାଦିକାଙ୍କୁ ଜଣେ ପୂର୍ବତନ ମନ୍ତ୍ରୀ ଉପର ଛାଡ଼ି ଦେଇଛନ୍ତି ତାଙ୍କ ଉପରେ ଏବଂ ମୁହଁ ଟାଣ କରିକି ଆସି ମଧ୍ୟ କହୁଛନ୍ତି ଛାଡ଼ିବିନି ଆଉ କ'ଣ କରିବି। ଏ କେଉଁଭଳି ଭାବରେ କେଉଁଭଳି ମାନସିକତା। ମୁଁ ଭାବୁଛି ମଣିଷତ୍ୱ ଯଦି ଯାହାର ଥାଏ ସେ ଏଭଳିଆ କରିପାରିବ ନାହିଁ। ମୁଁ ଏଇ ମାମଲାକୁ ମୋର ଦାବି ବା ମୋର ଅନୁରୋଧ ବି ରହିବ ଯେ ଏଟା ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହା ବିରୋଧରେ କରାଯାଉ। ଆଉ ମୁଁ ଏଟାକୁ ଘୋର ନିନ୍ଦା କରୁଛି। ତାଙ୍କର ଆଟିଟ୍ୟୁଡ଼୍ ହେଇଗଲା ପରେ ମେହି ଭଗବାନ ହୁଁ, ମୁଁ ହିଁ ଭଗବାନ, ମୁଁ ଯାହା କରିବି ଠିକ୍, ମୁଁ ଯାହା ଭାବିବି ଠିକ୍, ମୁଁ ଯାହା କହିବି ଠିକ୍। ଏଣୁ ଭଗବାନ କିଏ, ଭଗବାନ ଏଥରକୁ ଦେଖେଇଦେଲେ, ଜନତା ଜନାର୍ଦ୍ଦନ ଦେଖେଇଦେଲେ ଯେ ଏଇ ଯେଉଁ ଅହଙ୍କାର ଆଉ ଯେଉଁ ଡିକ୍ଟେଟରସିପ୍ ଚାଲିଥିଲା, ଯେଉଁ ଏକଛତ୍ରବାଦ ଶାସନ, ଯେଉଁ ତାମିଲ ଶାସନ ଚାଲିଥିଲା, ତାର ଉଚିତ ଜବାବ ଜନତା ଜନାର୍ଦ୍ଦନ ଦେଲେ ଏବଂ ଭଗବାନ ଅଛନ୍ତି ବୋଲି ଏଇଟା ସାବ୍ୟସ୍ତ ହେଉଛି।